ରାଜ୍ୟର ଉପାନ୍ତ ଅଞ୍ଚଳର ଅନେକ ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ସ୍ୱାଧୀନତାର ଅନେକ ବର୍ଷ ପରେ ବି ଲୋକଙ୍କ ନିକଟରେ ପହଞ୍ଚି ପାରିନି ସରକାରୀ ଯୋଜନାର ସୁଫଳ। ନା ଅଛି ଭଲ ରାସ୍ତା, ନା ଅଛି ଭଲ ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷାର କଥା ତ ନ କହିବା ଭଲ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ମୁଣ୍ଡପଦର ପଞ୍ଚାୟତ ବରପାନ ଗାଁ। ଏହି ଗାଁରେ ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଛି, ହେଲେ ଛାତ୍ରଛାତ୍ରୀ କମ୍ ଥିବାରୁ ପ୍ରାଥମିକ ସ୍କୁଲକୁ ବନ୍ଦ କରିଦେଲେ ସରକାର। ସେପଟେ ଗାଁରେ ଜଳ ଯୋଗାଣ ପ୍ରକଳ୍ପ ଥିଲେ ମଧ୍ୟ ଠିକ୍ରେ ପାଣି ଆସୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆମ ଗାଁକେ ସ୍କୁଲ ଦେଇଥିଲେ ସରକାର, ବନ୍ଦ କରିଦେଲେ। ବସ୍ତିକେ ଯିବାଟା ଛୁଆମାନଙ୍କେ ଖୁବ ଅସୁବିଧା ହେଉଛି, କାଦ ଚାଲିନି ହେବା, ରାସ୍ତା ଭଲ ନେଇ ନେ ସରକାର ମାନେ ଦେବେ ରୋଡ୍ ରାସ୍ତା। ନେତାମାନେ ଆସନ୍, ମନ୍ତ୍ରୀମାନେ, ସରପଞ୍ଚମାନେ ସବୁ ଆସତ, ଭୋଟ ସରିଲେ ବୋଲେ ନି ଆସତନେ। ରୋଡ୍ ବନେଇଦେମୁ, ତମକେ ପିଛୁ କରିଦେମୁ ବୋଲସତ। ବହୁତ ଦିନ ଆମ ଗାଁଟା ବସିଛେ ବରପାନ, କିନ୍ତୁ ଆମ ଦାଦି ପ୍ରସାଦ ସବୁ ଜାଣିବା ବି ଆମେ ଜାଣିନି ପାରୁ, କିନ୍ତୁ କ'ଣ ସୁବିଧା ନାହିଁ। ରୋଡ୍ ରାସ୍ତା ବି ପିଚୁ ରୋଡ୍ ହେବାର ବି ନି କହବାର କି କିଛି କହବାରନି, କିଛି ନାହିଁ। ଆର ସ୍କୁଲ ଚାଲୁ କରାଯିବ ବୋଇଲେ ଆମକୁ ସୁବିଧା ଏତିକି ମିଳିବା। ପାଣି ବି ଦେଇଛେ, ପାଣି ସପ୍ଲି ହେଲା ବୋଲି ଠିକ୍ ହେ, କିନ୍ତୁ ପାଣି ବି ଭଲ ଭାବରେ ଦେବାର ଆଜ୍ଞା, କେନ୍ ଦିନେ ଦିନେ ଦେଉଛନ୍ତି ଦିନେ ଦେବା। ଏ ବରପାନପଡ଼ା ଯେନେ ଆଦିବାସୀ ହରିଚନ୍ 65 ପରିବାର ବାସ କରୁଛୁ, ଏଥିରେ ରାସ୍ତା ଟିକେ ବି ନାହିଁ। ଯଦି ଖରାଦିନେ ତ ପ୍ରାଇମେରୀ ରାସ୍ତା ହେଉଛେ, ହେନ୍ତା ଯାଆସ କରିପାରୁଛୁ, କିନ୍ତୁ ଜୁନ 15 ସିଆଡ଼କେ ଅଗଷ୍ଟ ସେପ୍ଟେମ୍ବର ତକ୍କେ ଏପରି ଅଭିଶାପ ହେଉଛୁ ଯେ ଯଦି ପେସେଣ୍ଟ ଯଦି ହୁଏ କି ଡେଲିଭରି ମା ଯଦି ଡେଲିଭରି କରାଯାଏ, ତାକେ 1 କିଲୋମିଟର 1.5 କିଲୋମିଟର ବୁହେବାକୁ ପଡ଼ୁଛେ। ଆମ୍ବୁଲାନ୍ସ ଆସିନି ପାର୍ବା, ଯୋଗାଯୋଗ ନେଇ ପାର୍ବା ଆମର, କି ଗାଁ ଭିତରକେ ଆମ୍ବୁଲାନ୍ସ ବି ପଶିନି ପାର୍ବା। ଏଥିର୍ଲାଗି ଓଡ଼ିଶା ସରକାରର ଦାୟୀ, ଆର୍ ସେ ହିଁ ନିଜେ କର୍ବେ। ବରପାନ ଗାଁକୁ ଯିବାକୁ ହେଲେ ଏ ହେଉଛି ଏକମାତ୍ର ମୁଖ୍ୟ ରାସ୍ତା। ଗ୍ରୀଷ୍ମ ଋତୁରେ କିଛି ମାସ ଚାଲିଯାଏ, ବର୍ଷା ମାସର କଥା ନ କହିବା ଭଲ। ଏ ରାସ୍ତାରେ ଦୈନନ୍ଦିନ ଛାତ୍ରଛାତ୍ରୀ ଓ ଜନସାଧାରଣମାନେ ଯିବା ଆସିବା କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ମଧ୍ୟ ନଜର ଆସେ। ଗାଁ ବସତି ହେବାର ଅନେକ ବର୍ଷ ବିତିଯାଇଛି, ହେଲେ ରାଜସ୍ୱ ଗାଁ ମାନ୍ୟତା ମିଳିପାରିଲା ନାହିଁ। ଗାଁରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଆମେ ବଙ୍ଗମୁଣ୍ଡା ବିଡିଓଙ୍କୁ ପଚାରିବାରୁ ଗାଁ ରାସ୍ତା ସମସ୍ୟା ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଏତେ ଅସୁବିଧା ଭୋଗୁଛୁ, ଡେଲିଭରି କିମ୍ବା ଜର ଦୁଃଖ ପଡ଼ିଲେ, ବେମାର ସେମାର ହେଲେ ଗାଡ଼ି ଆମ୍ବୁଲାନ୍ସ ଗାଁକେ ଆସିପାରୁନି। ଆମେ କାଁ ଯେ ବୋହିକରି ନେଉଛୁ 1.5 କିଲୋମିଟର 2 କିଲୋମିଟର ପାଖାପାଖି, ବୋଲେ ଆମେ ଭୋଟ ଦେଇକରି କି ନି ଦେଇକରି କାଁ ଲାଭେ। ଫେର ଆମର ବରପାନ ପଡ଼ାରେ ଯେତିକି ଅସୁବିଧା ହେଉଛେ, ତ ସେ ସରକାର କାହିଁ ଅଛେ? ଆଜି ସମସ୍ତଙ୍କର ସମସ୍ୟା ବୁଝିବାର ଲାଗି ଅଛନ୍, ନା ପକେଟ୍ନେ ପଇସା ପୁରାବାର ଲାଗି ଅଛନ୍? ଯେନ୍ ବରପାନ ଗାଁରେ ବହୁତ ସମସ୍ୟା, ରାସ୍ତାଘାଟ ବହୁତ ସମସ୍ୟାରେ ସମ୍ମୁଖୀନ ହେବାର ପଡ଼ୁଛେ ଲୋକମାନେ। ଆଉ ଯେଉଁ ସ୍କୁଲଟି ଅଛି ସେଇଟା ବି ସ୍କୁଲ ଉଠିଯାଇଛି ସରକାର। ଆମେ ପଞ୍ଚାୟତ ସମିତି ବୈଠକରେ ମୁଇଁ ସେ ସମସ୍ୟାମାନଙ୍କୁ ଅଧିକାରୀମାନଙ୍କୁ ଜଣାମି। ବରପୁନ ଗୋଟେ ଆମର ମୁଣ୍ଡପଦର ଜିପିର ଗୋଟେ ହାମଲେଟ୍, ସେଇଟା ଆଉ ଅଲରେଡ଼ି CDPO ତାଙ୍କର ପ୍ରପୋଜାଲ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର ଲାଗି, ଆଉ ଯେତେବେଳେ ସେନ୍ସନ୍ ହେଇକରି ଆସିଲେ ଆମେ ଶୀଘ୍ର ତା'ର ଷ୍ଟାର୍ଟ ହେବ କାମଟା। ରାସ୍ତା ଯେଉଁଟା ହେଉଛି ଆମର MGNRGରେ ଆମେ ଟେକଅପ୍ କରିବୁ, ଯେଉଁଟା ଯେଉଁ ରାସ୍ତା ଅଛି ସେଇଟା ଟିକେ ଏତେ ଓସାରିଆ ନାହିଁ, ଆମେ ଅଲରେଡ଼ି NRGରେ ତାକୁ ଟେକଅପ୍ କରିବୁ ଶୀଘ୍ର। ତେବେ ଏହି ଗାଁରେ ପକ୍କା ରାସ୍ତା, ସ୍କୁଲ ସମସ୍ୟା, ପାନୀୟ ଜଳ ସମସ୍ୟା ସହିତ ବିଭିନ୍ନ ସମସ୍ୟା ଦେଇ ଗାଁବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।